ଧାନ ମଣ୍ଡି ଅବ୍ୟବସ୍ଥା ଯୋଗୁଁ ଗଲା ଚାଷୀର ଜୀବନ। ସରକାରୀ କଷଣ ସହି ପାରିଲେନି ବରଗଡ଼ ଜିଲ୍ଲାର ଚାଷୀ ଦିବ୍ୟ କୁମାର ସାହୁ। ଧାନ ବିକ୍ରି ନହେବାରୁ ହୃଦଘାତରେ ହେଲା ମୃତ୍ୟୁ। ପାଇକମାଳ ବ୍ଲକ ମାଣ୍ଡସିଲ ମଣ୍ଡିରେ 100 କ୍ୱିଣ୍ଟାଲ ଧାନ ପକାଇଥିଲେ ଦିବ୍ୟ କୁମାର। ହେଲେ ମଣ୍ଡିରେ ଥିବା ସମସ୍ୟା ଯୋଗୁଁ ଏକ ମାସ ଧରି ବିକ୍ରି ହୋଇପାରିନଥିଲା ତାଙ୍କର ଧାନ, ଯେଉଁଥିପାଇଁ ମାନସିକ ଦୁଶ୍ଚିନ୍ତାରେ ଥିଲେ ଦିବ୍ୟ କୁମାର। ମାଣ୍ଡସିଲ ଗାଁର ଜଣେ 52 ବର୍ଷର ଚାଷୀ ଦିବ୍ୟ କୁମାର ସାହୁ, ତାଙ୍କର 100 କ୍ୱିଣ୍ଟାଲ ଧାନ ଏଠି ପଡ଼ିଛି ଏବଂ ବାରମ୍ବାର ସେ RMC ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟ ଅଧିକାରୀଙ୍କ ପାଖରେ କାକୁତି ମିନତ କଲେ ଚିକିତ୍ସା ହେବାର ଅଛି, ତାଙ୍କୁ ପଇସା ଦରକାର। ତାଙ୍କ ଧାନ ମଣ୍ଡିରୁ ଟୋକନ ପାଇଥିବା ସତ୍ତ୍ୱେ ଏରାଇଭାଲ ଥିବା ସତ୍ତ୍ୱେ ଉଠିଲା ନାହିଁ ଏବଂ ଆଜି ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଗଲା। ଏହାଠୁ ବୋଲି ଦୁର୍ଭାଗ୍ୟର ବିଷୟ କ'ଣ ହୋଇପାରେ? ଆମର ଟୋକନ ମାନେ ବି ଲେସ୍ ହେବା ଲାଗି ପଳେଇଅଛି। ଆମର ସରକାର ବାହାଦୁର ଟୋକନକେ ଏସବୁ ସମସ୍ୟା ଗୁଡ଼ାକ ଆମର ସବୁ ମଣ୍ଡିରେ ପ୍ରାୟ ଆସିଛେ। ଆଉ ସରକାରକେ ଆମେ ଅନୁରୋଧ କରୁଛୁ, ଯାହାର ଟୋକନ ମାନେ ଲେସ୍ ହେଇଛେ ତାକେ ଆଉ ଥରେ ଟୋକନ ଦିଆଯାଉ। ଆଉ ମଣ୍ଡିରେ ଯେନ୍ ଧାନ ଗୁଡ଼ାକ ପଡ଼ି ରହିଛେ, ଯେତେ ଜଲ୍ଦି ହେବା ସେ ଧାନକେ ସେ ଉଠେଇ ନେଉ। ତେବେ କେବଳ ଦିବ୍ୟ କୁମାର ହିଁ ନୁହନ୍ତି, ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଦୃଶ୍ୟ। ଏଠି ବି ମଣ୍ଡିରେ ଧାନ ପଡ଼ିଛି, ହେଲେ କିଛି ଚାଷୀଙ୍କୁ ଟୋକନ ମିଳିଥିବା ବେଳେ ବାଲିଶଙ୍କରା ଅଞ୍ଚଳର ଚାଷୀଙ୍କୁ ଏବେ ବି ମିଳିପାରିନି ଟୋକନ। ତେଣୁ ସୁନ୍ଦରଗଡ଼ ବାଲିଶଙ୍କରା ରାଜ୍ୟ ରାଜପଥ 24କୁ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ସେପଟେ 172 ଜଣ ଚାଷୀଙ୍କ ଟୋକନ ବର୍ତ୍ତମାନ ସୁଦ୍ଧା ଆସିନଥିବା କହିବା ସହ ଟୋକନ ଆସିଲେ ଧାନ କିଣିବୁ ବୋଲି କହିଛନ୍ତି ବାଲିଶଙ୍କରା ଲ୍ୟାମ୍ପସ ଅଧିକାରୀ। ସେହିପରି ବୌଦ୍ଧ ଜିଲ୍ଲା ବାଘିଆପଡ଼ା ମଣ୍ଡିରେ ମଧ୍ୟ ଦେଖାଦେଇଛି ଚରମ ଅବ୍ୟବସ୍ଥା। ହଜାର ହଜାର ଧାନ ବସ୍ତା ଆଜକୁ 7 ଦିନ ହେଲା ସେଠାରେ ଏମିତି ପଡ଼ି ରହିଛି। ହେଲେ ମିଲର ଧାନ ନେବାକୁ ଆସୁନଥିବା ବେଳେ FAQ ଧାନକୁ ଖରାପ ଧାନ କହି 4-5 KG କଟନୀ ଛଟନୀ କରାଯାଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ। ଏପରିକି ଚାଷୀ ଧାନ ପରୀକ୍ଷା ପାଇଁ କହିଲେ ଧାନ କିଣାଯିବନି ବୋଲି ଧମକ ମିଳୁଛି ବୋଲି ଚାଷୀ କହିଛନ୍ତି। ଏହା ସହ ସମ୍ବଲପୁର ଜିଲ୍ଲା ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଧାନ ମଣ୍ଡିରେ ମଧ୍ୟ ବିକ୍ରି ନ ହୋଇ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ଏଠିକି ମିଲର ଟ୍ରକ୍ ପଠାଉ ନାହିଁ, ଧାନ ଉଠୁ ନାହିଁ, ଚାଷୀମାନେ ଶୀତ କାକରରେ ଆଜିକି 15 ଦିନ ହେଲା ଏଠି ଅପେକ୍ଷା କରିଛନ୍ତି ଏବଂ ସମସ୍ତେ FAQ ମାନର ଧାନ ଆଣୁଛନ୍ତି। ତାକୁ ପରୀକ୍ଷା ଯଦି କୌଣସି ଚାଷୀ କରିବାକୁ ଚାହୁଁଛି ତାହେଲେ ଏଇଠି ମିଲର ମାନଙ୍କର ଦାଦାଗିରି ଏମିତି ଜୋର ବଢ଼ି ଚାଲିଛି ଯେ ତା ଧାନକୁ ଜାଣିଶୁଣି ନେଉନାହାନ୍ତି। ତାର କରିବାର କାରଣ ହେଉଛି ଆମ ଧାନର ଟୋକନ ଆସିନି, ଏବେ ପର୍ଯ୍ୟନ୍ତ ଆମେ ଲ୍ୟାମ୍ପରେ ଧାନ ଦେଇପାରୁନୁ, କାହିଁକି ସେ ଟୋକନଟା ଏବେ ପର୍ଯ୍ୟନ୍ତ ଆସୁନି। ଆମେ କେତେ ସରକାରୀ ଅଫିସରଙ୍କୁ ଗଲୁ, ସେମାନେ କିଛି ଏବେ ପର୍ଯ୍ୟନ୍ତ କିଛି ଜବାବ ଦେଇନାହାନ୍ତି। ତେବେ ଦୀର୍ଘ ଦିନ ଧରି ଜାରି ରହିଥିବା ମଣ୍ଡି ସମସ୍ୟାକୁ ନେଇ ରଣହୁଙ୍କାର ଦେଇଛି BJP। ପଶ୍ଚିମ ଓଡ଼ିଶାରୁ ରାଜ୍ୟ ସରକାରଙ୍କ ବିରୋଧରେ ଯୁଦ୍ଧ ଦେଇ ଡାକରା ଦେଇଛି ଦଳ। ଧାନ ମଣ୍ଡି ଅବ୍ୟବସ୍ଥା, ଚାଷୀଙ୍କ ଉପରେ କଟନୀ ଛଟନୀର ବୋଝ, PM କିଷାନ ଯୋଜନାରେ କେନ୍ଦ୍ରଙ୍କୁ ଚାଷୀଙ୍କ ତାଲିକା ନଦେବା, ଟୋକନ ବଣ୍ଟନରେ ଅନିୟମିତତାକୁ ନେଇ ଆସନ୍ତାକାଲି ସମ୍ବଲପୁର RDC ଅଫିସ ଘେରାଉ କରିବ BJP। ପଶ୍ଚିମ ଓଡ଼ିଶାର 5ଟି ଜିଲ୍ଲାର 40,000 କର୍ମୀ ଓ ଚାଷୀଙ୍କୁ ନେଇ ହେବ ବିଶାଳ ଚାଷୀ ସମାବେଶ। ସେପଟେ BJPର ବିକ୍ଷୋଭକୁ କଂଗ୍ରେସ ସ୍ୱାଗତ କରିଥିବା ବେଳେ BJD ଦେଇଛି ଅଜବ ଉତ୍ତର। ଓଡ଼ିଶାରେ ଏକ ସିଣ୍ଡିକେଟ ବନିଛି ମିଲ୍ ମାଲିକ, ଯେଉଁ ମିଲର୍ସ ମାନେ ଅଛନ୍ତି ଏବଂ ଏଠି କିଛି ସରକାରଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକାର ଫଳ ଚାଷୀ ଆଜି ଭୋଗୁଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଏ ବିଷୟରେ ଚାଷୀମାନଙ୍କ ସଚେତନ କରିବ, ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏନି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଯିବ। ଧାନ ନେବେନି ଆପଣ, ଧାନ ଉଠେଇବେନି, ଧାନ କଥା କହିଲା ବେଳକୁ ଆପଣ ଉଷୁନା କଥା କହିବେ, ଏଭଳି ଭଣ୍ଡେଇ ପାରିବେନି ଓଡ଼ିଶାବାସୀଙ୍କୁ। ଚାଷୀଙ୍କ ଅଧିକାର ତାଙ୍କୁ ଦେବାକୁ ପଡ଼ିବ, ପୁଣି ମୋଦି ସରକାର ଦେଉଛନ୍ତି, ତାକୁ ଆପଣ କେମିତି ନେଇଯିବେ, ତାକୁ ଆପଣ କେମିତି ବାଟମାରଣା କରିବେ? ଚାଷୀଙ୍କ ଆଗରେ ଗୋଟେ କଥା, ଚାଷୀଙ୍କ ପଛରେ ଗୋଟେ କଥା, ଇଏ ଓଡ଼ିଶାରେ ଚଳିବ ନାହିଁ। ଆଜିର ବିଷୟ ମଣ୍ଡି, ଟୋକନ, କଟନୀ ଛଟନୀ, କୃଷକ ସମ୍ମାନ ନିଧି, ୟାକୁ ଯୋଗାଅ, ଇଏ ହେଲା ବେସିକ୍ ନିଡ୍ସ। ଟୋକନ ଧରି ଆମେ ବସିଛୁ, ମୁଁ ଗୋଟେ ଚାଷୀ, 70 ବସ୍ତା ଧାନ ଥୁଆ ହେଇଛି, ମୁଁ ବିକ୍ରି କରିପାରୁନି। ମୁଁ ଯଦି ନ କିଣି ବିକ୍ରି କରିପାରୁଛି MLA ହିସାବରେ, ଏ ଗରିବ ଖଟିକିଆ ମୂଲିଆ ଚାଷୀ କ'ଣ ବିକ୍ରି କରିବେ? ମିଲରଙ୍କ ଏଜେଣ୍ଟ ଆମେ ନୁହଁ, ମିଲର ହେଉଛନ୍ତି FCI ଏଜେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସପ୍ଲାଇ ଡିପାର୍ଟମେଣ୍ଟ ଏଜେଣ୍ଟ, ତାଙ୍କ ମାଧ୍ୟମରେ ମିଲିଂ କରିକି FCI ସେ ଧାନକୁ ଉଠାଣ କରେ। ତ ମିଲିଂ ଚାର୍ଜ ଇଜ୍ ନଟ୍ ପେଡ୍ ବାଇ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଦ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଇଟ୍ ଇଜ୍ ପେଡ୍ ବାଇ ଦ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ତ ଇଏ କଥା ନ ଜାଣିକି ନୟନ ଦେଖି ନଙ୍ଗଳା ହେବା, ଲୋକଙ୍କୁ ବିଭ୍ରାନ୍ତିକର ତଥ୍ୟ ରଖିବା, ୟାଦୃ ଖ୍ୟାତ ରହିବା ଉଚିତ ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ। କୃଷକଙ୍କ ଆୟ ଦ୍ୱିଗୁଣ କରିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଚାଷୀଙ୍କୁ ସହାୟତା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଧାନ ମଣ୍ଡିରେ ସୁବ୍ୟବସ୍ଥା ସହ ଧାନର ସର୍ବନିମ୍ନ ମୂଲ୍ୟ ବି ବୃଦ୍ଧି କରାଯାଉଛି, ହେଲେ ତଥାପି ପ୍ରତିବର୍ଷ ମଣ୍ଡି ସମସ୍ୟାକୁ ନେଇ ଆନ୍ଦୋଳନକୁ ଓହ୍ଲାଉଛନ୍ତି ଚାଷୀମାନେ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।